ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଗୁଗଲ ବାଇ ସାନ୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ବୌଦ୍ଧସ୍ଥଳୀ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି ଗୋକର୍ଣ୍ଣେଶ୍ୱର ପାହାଡ଼ କହିଲେ ବି ଚଳେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ପାହାଡ଼ ଉପରେ କ'ଣ କ'ଣ ସବୁ ଦୃଶ୍ୟ ରହିଛି ଆଉ କ'ଣ କ'ଣ ସବୁ ଅଛି। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ଚାଲନ୍ତୁ, let's start. So diggity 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 hey, diggity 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 hey, diggity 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 hey, diggity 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 hey. ତ ସାଙ୍ଗମାନେ, ଦେଖୁଥିବେ, ବର୍ତ୍ତମାନ ମୁଁ ପାହାଡ଼ର ଟପ୍ ପଏଣ୍ଟରେ ଆସିକି ପହଞ୍ଚିଗଲି। ଇଏ ତାର କିଛି 360 ଡିଗ୍ରୀ ଏରିଆରେ ମୁଁ ତାର ନଜାରାଟା ଦେଖୁଛି ଆପଣମାନଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଉପରେ କ'ଣ କ'ଣ ରହିଛି। ବର୍ତ୍ତମାନ ମୁଁ ଗୋକର୍ଣ୍ଣେଶ୍ୱର ଟେମ୍ପୁଲର ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଉପରକୁ ପଳେଇ ଆସିଛି, ପୁରା ପାହାଡ଼ର ଟପ୍କୁ। ଦେଖିବା ଏଠି କ'ଣ କ'ଣ ଅଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋକର୍ଣ୍ଣେଶ୍ୱର ପାହାଡ଼ ଉପରେ ପୁରା ଏକଦମ ଟପ୍ ଭ୍ୟୁରେ ଅଛି। ଆଉ ଇଏ ହେଉଛି ତାର ପ୍ଲେସ୍। ପୁରା ହିଲ୍ ଟପ୍ ଭଳିଆ ଅଛି, ରାସ୍ତା ଅଛି, କିନ୍ତୁ ପୁରା ହିଲ୍ ଟପ୍ ଭଳିଆ, ପୁରା ଘାଟି ରାସ୍ତା ଭଳିଆ। ବହୁତ କଷ୍ଟରେ ଆସିକି ପହଞ୍ଚିଲି। ଆଉ ବର୍ତ୍ତମାନ ଇଏ ଦେଖିପାରୁଥିବେ ପୁରା ଟପ୍ ଭ୍ୟୁ, ଆପଣମାନଙ୍କୁ କେମିତି ଲାଗୁଥିବ। ଇଏ ପୁରା ପିଓର ସବୁ ମାଙ୍କଡ଼ା ପଥରରେ, ପୁରା ମାଙ୍କଡ଼ା ପଥର କଟା ହେଇକି ବନା ହେଇଛି ପାହାଚ ଆଉ ଷ୍ଟେପ୍। ଇଏ ଉପରେ ଗୋଟେ ବଡ଼ ପ୍ଲେସ୍ଟେ ବନା ହେଇଛି, ଅଧା ଖଣ୍ଡିଆ ହେଇ ପଡ଼ିଛି। ସେ ହେଇନି, ଆଗକୁ ହେବ, ଯାହା ଏଠି ଲୋକମାନଙ୍କର କହିବାର କଥା। ଆଉ ଇଏ ହେଉଛି ପ୍ଲେସ୍ଟି, ଦେଖିପାରୁଥିବେ। ମୁଁ ଉପରେ ଯାଇ ବୁଲି ଆସିଲି। ଗଛ ପତ୍ର ହେଇଛି, ନହେଲେ ତଳ ଭ୍ୟୁଟା ପୁରା ଦେଖେଇଥାନ୍ତି। ପାହାଡ଼ ଉପରୁ ତଳକୁ ଦେଖିଲେ କେମିତି କ'ଣ ଭ୍ୟୁଟା ଲାଗେ, ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଇଏ ହେଉଛି ଏଠିକାର ଏମିତି ଟାଇପ୍ର ଟିକେ ପ୍ଲେସ୍। ଆଉ ଆପଣମାନେ ଦେଖାଉଛି, ମୋତେ କେଉଁଠି ଦେଖିବା କ୍ୟାମେରା ସୁଟିଂ କରିବା ଭଲ ହେବ, ସେଇ ଜାଗାକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଗୋକର୍ଣ୍ଣେଶ୍ୱର ପାହାଡ଼ ଉପର ଦୃଶ୍ୟ, ଭ୍ୟୁ। ପୁରା ପାହାଡ଼ ଟପ୍ ପଏଣ୍ଟରୁ ଦେଖିଲେ କୋଉ ଭଳିଆ ଭ୍ୟୁ, ଦେଖନ୍ତୁ କେତେ ବଢ଼ିଆ ନଜାରା। ଏ ତଳେ ଦେଖିପାରୁଥିବେ, ଡଟ୍ ଡଟ୍ ଯେଉଁ ଟିକେ ଟିକେ ଦେଖାଯାଉଛି, ଡଟ୍ ଡଟ୍ ଟିକେ ଟିକେ ଦେଖାଯାଉଛି, ଏଗୁରା ସବୁ ଗାଈ ଚରୁଛନ୍ତି। ମାନେ କେତେ ଛୋଟ ଛୋଟ ଦେଖାଯାଉଛନ୍ତି, ଦେଖିପାରୁଥିବେ। ଆଉ ଏ ନଦୀ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ତା ସହିତ ପାହାଡ଼ ପର୍ବତ ଦେଖିପାରୁଥିବେ। ବାସ୍, ନେଚର ସହିତ ଜଡ଼ିତ ରହିଲେ ସାଙ୍ଗମାନେ, ବହୁତ ଖୁସି ଆଉ ଆନନ୍ଦ ଲାଗିବ। କେତେ ବଢ଼ିଆ ନଜାରା! ମନ କହୁଛି ଏଇଠି ମୁଁ ବସିକି ରହିବି 2-4 ଘଣ୍ଟା। କ'ଣ କରିବା ସାଙ୍ଗମାନେ, ସମୟ ଅନୁସାରେ ସବୁ ଜାଗାରୁ ଛାଡ଼ିକି ଯିବାକୁ ପଡ଼େ। ଆମେ ବି ଛାଡ଼ିକି ଯିବା, ବେଶୀ ସମୟ ଏଠି ନେବା ନାହିଁ। ତ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୋଖନେଶ୍ୱର ପାହାଡ଼ର ପୁରା ଟପ୍ ପଏଣ୍ଟରେ, ଯେଉଁଟାକି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯାଉଛି। ଆଉ ଗ୍ରାମ ପଞ୍ଚାୟତ ହେଉଛି କୁମାରୀ, ଆଉ ହେଉଛି ଗ୍ରାମ ହେଉଛି ଦେଉଳ। ବର୍ତ୍ତମାନ ପହଞ୍ଚି ଯାଇଛି। ଏଠିକାର ଯେଉଁ ପିକନିକ୍ ସ୍ପଟ୍, ଯେଉଁ ଘରଟି ହେଇଛି, ଉପର ଟପ୍ ଭ୍ୟୁରେ ଆପଣମାନେ ଦେଖିପାରୁଥିବେ, ପୁରା ମାନେ ଭୂତ କୋଠି ଅବସ୍ଥା ଭଳିଆ ହେଇକି ପଡ଼ିଛି। ଭୂତ କୋଠି, ଭୂତ କୋଠି କହିଲେ ବି ଚଳିବ। ମୁଁ ଆପଣ ଦେଖାଉଛି କ'ଣ ପାଇଁ ଏ ଭୂତ କୋଠି। ତ ଇଏ ଦେଖିପାରୁଥିବେ, ଘରକୁ ଦେଖିଲେ ଆପଣଙ୍କୁ ଡର ମାଡ଼ିବ। ମାନେ ଅସଭ୍ୟ ଭାଷାରେ ସବୁ ଲେଖାଯାଇଛି ଏଠି, ଅସଭ୍ୟ ଭାଷା। ଘର ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି, ମାନେ ଏଠି ଭୂତ ବି ଲାଷ୍ଟକୁ ଡରିବ ଏଠି ରହିବା ପାଇଁ। ମନ କଣ ହେଲା, ମୁଁ କହିଲି ଟପ୍କୁ ଟିକେ ପଳେଇବି, ଟିକେ ଦେଖିବି ଆପଣମାନଙ୍କୁ। ଦେଖିପାରୁଥିବେ, ଦେଖନ୍ତୁ, ମାନେ ଏଠି ଏମିତି ସିଚୁଏସନ୍, ମାନେ ଏଠି ଭୂତ ପ୍ରେତ ବି ରହୁଥିବେ। ମାନେ ମୋତେ ବି ଡର ମାରୁଛି, ଦେଖିପାରୁଥିବେ ଏ ଅବସ୍ଥା, ଏ ଘରର ଅବସ୍ଥା ସବୁ କ'ଣ ହେଇଛି, ଦେଖିପାରୁଥିବେ। ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟ ଯେତିକି କଲା କଲା, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ଆମ ପବ୍ଲିକ ମାନଙ୍କର। କିନ୍ତୁ ଦେଖନ୍ତୁ, ଦେଖନ୍ତୁ ଏ ଅବସ୍ଥା ଦେଖନ୍ତୁ କ'ଣ ହେଇଛି। କେତେ ଖରା ରାସ୍ତା ଲେଖା ହେଇଛି, ଗାରା ଗାରି କରିକି ଅବସ୍ଥା କିଛି ରଖିନାହାନ୍ତି। ମାନେ ପୁରା ପୁରା କଦର୍ଯ୍ୟ ପୁରା କରିଦେଇଛନ୍ତି, ଦେଖିପାରୁଥିବେ। କ'ଣ କହିବି? ଆଉ ଏ ପାଖାପାଖି ଆମ ଘରଠୁ 10-20 କିଲୋମିଟର ଦୂରରେ ହେବ। କିନ୍ତୁ ମୁଁ ଏଠି ଟପ୍କୁ କେବେ ଆସିନଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଦେଖି ବହୁତ ଖରାପ ଲାଗିଲା। ମୁଁ ଭାବିଥିଲି ଭଲ ପ୍ଲେସ୍ ହେଇଥିବ, ଟିକେ ବୁଲି ବାଲିକି ଆସିବା। କିନ୍ତୁ ଏଇ ପ୍ଲେସ୍ଟା ବର୍ତ୍ତମାନ ମୁଁ ଯେଉଁ ଦେଖିଲି, ମୋତେ ବହୁତ ସତରେ ଖରାପ ଲାଗୁଛି। ମାନେ କ'ଣ ଆଉ କହିବି ଯେ ଏଭଳିଆ ବି କଦର୍ଯ୍ୟ କରି ରଖୁଛନ୍ତି। ଆଉ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଯଦି ଆସୁଛନ୍ତି ବୁଲିବା ପାଇଁ, କଦର୍ଯ୍ୟ ଏଠି କିଛି କରନ୍ତୁନି। ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। ଯେତିକି ବି ହେଇଛି, ଯେତିକି ବି ଯେଉଁ ଜିନିଷ ଗଭର୍ଣ୍ଣମେଣ୍ଟ କରୁଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଆମର। ଆଉ ଆମେ ଯଦି ଏଇଭଳିଆ କଦର୍ଯ୍ୟ କରି ରଖିବା, ଏଠି କିଏ ଆସିବ? ଏଠି ମା ଭଉଣୀମାନେ ବି ଆସିବେନି। ଆଉ ଦେଖିଲେ ମାନେ ମୁଁ କ'ଣ କହିବି, ମୁଁ ବି କିଛି ବୁଝିପାରୁନି। ସିରିୟସଲି ବହୁତ ଖରାପ ହେଇଛି ଏ ଜାଗା। ତ ସାଙ୍ଗମାନେ, ଫେରିବାର ସମୟ ଆସିଗଲା। ମୋତେ ତ ଫେରିବାକୁ ପଡ଼ିବ, ମୋ ନିଜର ଡେଷ୍ଟିନେସନକୁ ପୁଣି ଯିବାର ଅଛି। ତ ସାଙ୍ଗମାନେ, ଆଜିର ଏକ୍ସପିରିଏନ୍ସ ଏତେ ବି ଖାସ୍ ନଥିଲା। କାରଣ କ'ଣ ପାଇଁ, ମୁଁ ଯେଉଁ ହିସାବରେ ଆସିଥିଲି ଉପରର ଭ୍ୟୁ ସୌନ୍ଦର୍ଯ୍ୟ ଦେଖିବା ପାଇଁ, କାରଣ ମୁଁ ବହୁତ ବର୍ଷ ପୂର୍ବରୁ ଦେଖିଥିଲି, ବହୁତ ଭଲ ଦୃଶ୍ୟ ଥିଲା। କିନ୍ତୁ ଏବେ ଦେଖିକି ବହୁତ ଦୁଃଖ ଲାଗୁଛି। ଖାଲି ବାସ୍ ଏଠିକାର ଆମର ଲୋକାଲ୍ ଲୋକଙ୍କୁ ଆଉ ଏଠିକାର ଯେଉଁ ସଂସ୍ଥା ଅଛି, ଆମର ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛି, ତାଙ୍କୁ ଖାଲି ଏତିକି ବିନମ୍ର ଅନୁରୋଧ କରିବି, ଯଦି ଏ ପ୍ଲେସ୍ଟିକୁ ଆଉ ଟିକେ ସୁନ୍ଦର ଆଉ ସବୁକିଛି ଭଲସେ ବନେଇ ଦିଆଯାଏ, ତାହେଲେ ଆହୁରି ସର ସୁନ୍ଦର ଲାଗିବ। ତେଣୁକରି ଏଥିପ୍ରତି ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। କାରଣ ଏଇଟା ବହୁତ ପୂର୍ବରୁ ଗୋଟେ ପିକନିକ୍ ସ୍ପଟ୍ ବନା ହେଇଥିଲା। କାରଣ ଆମେ ଛୋଟ ଛୁଆବେଳେ ଦେଖିଥିଲୁ, ଏଇଟା ଖାଲି ପାହାଡ଼ ଥିଲା। ଆଉ ସମୟକ୍ରମେ ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି ବନା ହେଲା। କିନ୍ତୁ ପିକନିକ୍ ସ୍ପଟ୍ର ଅବସ୍ଥା ଏଭଳି ଯେମିତି, ଦେଖି ଆଜି ଦୁଃଖ ଲାଗୁଛି। ଆଉ ଏଠିକାର ରୁଲିଂ ଗଭର୍ଣ୍ଣମେଣ୍ଟ ଯିଏ ବି ଅଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରିବି, ଟିକେ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ଲୋକାଲ୍ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଏଭଳି ଗାରାଗାରି କରନ୍ତୁନି, ଏଭଳି କଦର୍ଯ୍ୟ କରନ୍ତୁନି। ବହୁତ ଜାଗାରେ ବହୁତ ପିଲା ଆସୁଛନ୍ତି, ଦେଖିଲେ ମାନେ କ'ଣ ଲାଗିବ ତାଙ୍କୁ? ଆଉ ଚେଷ୍ଟା କରନ୍ତୁ ଏଇ ଜାଗାଟାକୁ ଭଲ ରଖିବା ପାଇଁ। ଆଉ ସମସ୍ତେ ଆସନ୍ତୁ, ବୁଲିବାଲି ଯାଆନ୍ତୁ। ଆଉ ଆମେ ଯଦି ଆମର ଏଇଭଳିଆ ପିକନିକ୍ ସ୍ପଟ୍ଟା ଯଦି ଭଲ ନ ରଖିବା, କିଏ ଆସିବ ବୁଲିକି ଦେଖିବା ପାଇଁ? ତ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ବାସ୍ ଏଭଳି କଦର୍ଯ୍ୟ କରନ୍ତୁନି। ତ ସାଙ୍ଗମାନେ, ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ। ଆଉ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। Take care, Tata.